ଆରମ୍ଭ ହୋଇଛି ବହୁ ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। ମାଘ ମାସ କୃଷ୍ଣପକ୍ଷ ଏକାଦଶୀରୁ ଆରମ୍ଭ ହୋଇଛି ଓଳାଶୁଣୀ ଗୁମ୍ଫା ମେଳା। ମହାପୁରୁଷ ସନ୍ଥ ଅରକ୍ତ ଦାସଙ୍କ ବ୍ରହ୍ମଲୀନ ଦିବସରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। ଓଳାଶୁଣୀ ଗୁମ୍ଫା ମେଳାର ମୁଖ୍ୟ ଆକର୍ଷଣ ପାଲଟିଥାଏ ପ୍ରସିଦ୍ଧ ପୋଡ଼ପିଠା। କାହିଁକିନା ଓଳାଶୁଣୀ ପୀଠରେ ସନ୍ଥ ଅରକ୍ଷିତ ଦାସଙ୍କ ପାଖରେ ପ୍ରିୟ ଖାଦ୍ୟ ହେଉଛି ପୋଡ଼ପିଠା। ସେଥିପାଇଁ ଏଠାରେ ପୋଡ଼ପିଠା ବିକ୍ରି କରାଯାଇଥାଏ। କେବଳ ଓଳାଶୁଣୀ ଗୁମ୍ଫା ମେଳା ନୁହେଁ, ଏଠାରେ ବର୍ଷ ତମାମ ପୋଡ଼ପିଠା ବିକ୍ରି କରାଯାଇଥାଏ। ସନ୍ଥ ଅରକ୍ଷିତ ଦାସଙ୍କର ପ୍ରିୟ ଖାଦ୍ୟ ପୋଡ଼ପିଠା ହୋଇଥିବାରୁ ଏଠାରେ ଯେଉଁ ବି ଶ୍ରଦ୍ଧାଳୁମାନେ ଆସନ୍ତି ସେମାନେ ପୋଡ଼ପିଠା ମହାପୁରୁଷଙ୍କ ପାଖରେ ଭୋଗ ଲାଗି କରିଥାନ୍ତି। ସେଥିପାଇଁ ଏଠାରେ ବର୍ଷ ତମାମ ପୋଡ଼ପିଠା ବିକ୍ରି ହୋଇଥାଏ। ବିଶେଷ କରି ଓଳାଶୁଣୀ ଗୁମ୍ଫା ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ମହାପୁରୁଷ ଅରକ୍ଷିତ ଦାସଙ୍କୁ ଦର୍ଶନ କରିବା ସହ ଏଠାରୁ ପୋଡ଼ପିଠା କିଣି ନେଇ ମହାପୁରୁଷଙ୍କ ନିକଟରେ ଭୋଗ ଲାଗି କରିଥାନ୍ତି। ଏଠାରେ ବିଶ୍ୱାସ ରହିଛି ମହାପୁରୁଷ ଅରକ୍ଷିତ ଦାସଙ୍କ ନିକଟରେ ଯଦି ପୋଡ଼ପିଠା ଭୋଗ ଲାଗି କରାଯାଏ ତେବେ ସମସ୍ତ ମାନସିକ ପୂରଣ ହୋଇଥାଏ। ସେଥିପାଇଁ ଭକ୍ତମାନେ ଏଠାରୁ ପୋଡ଼ପିଠା ନେଇ ମହାପୁରୁଷଙ୍କ ନିକଟରେ ଭୋଗ ଲାଗି କରିଥାନ୍ତି। ଓଳାଶୁଣୀ ପୀଠରେ ଏହା ଏକ ନିଆରା ପରମ୍ପରା, ଯାହାକି ଅନ୍ୟ କେଉଁଠି ଦେଖିବାକୁ ମିଳିନଥାଏ। ଯଦି ଆପଣ କେବେ ବି ଓଳାଶୁଣୀ ପୀଠ ବୁଲିବାକୁ ଆସୁଛନ୍ତି କିମ୍ବା ଓଳାଶୁଣୀ ଗୁମ୍ଫା ମେଳାରେ ଆସୁଛନ୍ତି ତେବେ ପୋଡ଼ପିଠା ନେବା ପାଇଁ କେବେ ବି ଭୁଲିବେ ନାହିଁ।